ବୋଦା ମାଂସ ଅନୁଗୁଳରେ ମିଳେ। ହଁ ସନ୍ଦୀପ ରୋ ଜଲ୍ଦି ଆସ, ମାଛ କଙ୍କଡ଼ା ପମ୍ପ୍ରେଟ୍ ଡଲଫିନ୍ ବି ଦିଆହେବ ଖାଇବାକୁ, ଦେଖୁଛୁ ତ ତୁ ମାନେ ଭାବେ ସପୋର୍ଟ କଲେ ତୋତେ କ'ଣ କ'ଣ ମିଳିବ ଖାଇବାକୁ, ଡଲଫିନ୍ ବି ଦିଆହେବ ତୋତେ ଖାଇବାକୁ ମନା ହେଇକି। ଭାଉଜ ପୁରା ଓଡ଼ିଆ ବ୍ଲଗ୍ସ ଭାଇ ମୌସୁମୀ ଭାଉଜ ପୁରା ହସି ହସି ପୁରା ଗଡ଼ିଗଲେଣି ସେ। ମଟନ ଚିକେନ ବ୍ରୋକୋଲି ଗାଜର ଟମାଟୋ ଆଳୁ, ଓ ଆଜି ମନ୍ଡେ ମନେ ପଡ଼ିଗଲା ବୋଧେ ଭାଉଜଙ୍କର। ନା ନା ଆଚ୍ଛା, ଓଡ଼ିଶା ବ୍ଲଗର୍ ପ୍ରିୟଦର୍ଶିନୀ ଭାଉଜ ଚିକେନ ସନ୍ଦୀପ କ'ଣ ଖାଇବୁ କୁହ, କୁଆଡ଼େ ଗଲେ ସନ୍ଦୀପ, କ'ଣ ଖାଇବୁ କହରେ, କେତେ କ'ଣ ତୋତେ ଯଚା ହେଲାଣି ଦେଖେ। ଦିଦି ମୋର ନେଟ୍ ଆଉ ନାହିଁ, ମୁଁ ଯାଉଛି, ପ୍ଲିଜ୍ ସରି ମାଫ୍ କର। ନା ନା, ଆର୍ ଏମ୍ ଷ୍ଟାଟସ୍ SBP କିଛି ଅସୁବିଧା ନାହିଁ, ଆପଣ ଏତିକି ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିଲା, ଆଗକୁ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ଯଦି ନାହିଁ ନେଟ୍ ଠିକ୍ ଅଛି, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଗୁଡ୍ ନାଇଟ୍। ମୁଁ ଭେଜ୍ ଖାଏନି, ଠିକ୍ ଅଛି ନା, ତୋତେ ଏତେ ନନ୍ ଭେଜ୍ ଅପସନ୍ ମିଳିଲା, ତୁ ସେ ଭେଜ୍କୁ ଅନେଇଥା। ପ୍ରିୟ ଖାଲି କୁକୁଡ଼ା ମୁଣ୍ଡ ଦେଖି ଦେଖେନି, ନନ୍ଭେଜ୍ରେ ଜିନ୍ଦାବାଦ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଲେନି, ହଁ ହଁ ଠିକ୍ କଥା, ସିଏ ଖାଲି ସେ ଯେଉଁ କୁକୁଡ଼ା ମୁଣ୍ଡ, ତାପରେ କଙ୍କଡ଼ା, ଫିସ୍, ଡଲଫିନ୍। ଭାଉଜ ଆଜି କ'ଣ କରିଛ ଖାଇବା ପାଇଁ, ଓଡ଼ିଶା ବ୍ଲଗର୍ ପ୍ରିୟଦର୍ଶିନୀ ଭାଉଜ ଆଜି କ'ଣ କରିଛ ଖାଇବା ପାଇଁ? ମାଲୋ କୁମ୍ଭୀର, ହଁ ହଁ ଏଇଟା ବାକି ଥିଲା, ଠିକ୍ କଥା କହିଲ। ସନ୍ଦୀପ ଚଳିବ କି? ଆଚ୍ଛା ସନ୍ଦୀପ ପାଇଁ କୁମ୍ଭୀର, ହଁ ହଁ ନିଶ୍ଚିନ୍ତ। ପ୍ରିୟତି ବାଏ ବାଏ, ଗୁଡ୍ ନାଇଟ୍, ମୁଁ ଯାଉଛି। ଆମେ ପୁରୀ ପିଲା, ଆମ ବାରିରେ ମାଛ ଭାସୁଛି। ଆଚ୍ଛା ମୋର ସବୁ ଚଳିବ, ସିଏ ସବୁ ଖାଇବ, ସର୍ବଗିଳା ସେ, ତା ଖାଲି ନନଭେଜ୍ ଦରକାର, ତା ରୂପରେ ସେ କୁକୁର ଦେଲେ ବି ଖାଇଦେବ ବୋଧେ। ଜଲ୍ଦି ଆସ ସୀମାଦି, ବାଏ ବାଏ, ଗୁଡ୍ ନାଇଟ୍, ମୁଁ ଯାଉଛି। ବାଏ ଆରମ୍ଭରୁ ସନ୍ଦୀପ, ଟିକେ ସ୍ୱାଧୀନ ଆଉ କାହାକୁ କାହାକୁ ଟିକେ କହ ସାଙ୍ଗମାନଙ୍କୁ ଜଏନ୍ ହେବା ପାଇଁ। ବାଏ ରିଙ୍କୁ, ଆଜି ପନିର ରୁଟି, ଆରେ ବା, ହଁ ରହ। ଝିଅ ସାଙ୍ଗମାନେ ବି ମୋର ସବୁ କୁଆଡ଼େ ଗଲେ କେଜାଣି, ଟିକେ କଥାବାର୍ତ୍ତା ହୁଅନ୍ତିନି ଏମିତି ଆସିକି। ମୋର ଫାଷ୍ଟିଂ ଭାଇ ଆଉ ପୁଅ ଖାଇବେ। ଆଚ୍ଛା ଫାଷ୍ଟିଂ ମାନେ କି ଫାଷ୍ଟିଂ ଆଜି କରୁଛ? ସୋମବାର ସନ୍ଦୀପ ଏକୁଟିଆ ଖାଇବେ କୁମ୍ଭୀର, ସେଥିପାଇଁ ଜଏନ୍ କରାଉନାହାନ୍ତି। ହଁ ଠିକ୍ କଥା କହିଲ ଭାଉଜ, ଓଡ଼ିଶା ବ୍ଲଗର୍ ପ୍ରିୟଦର୍ଶିନୀ, ହଁ ସବୁ ମଣ୍ଡେ। ଆଚ୍ଛା